ପଥର ଚକି। ଗୋଟିଏ ଗ୍ରାମରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇଟି ଧନୀ ଓ ସାନ ଭାଇ ଗରିବ ଥିଲା। ଥରେ ଦୀପାବଳି ଆସିଲା, ମାତ୍ର ସାନ ଭାଇ ଘରେ ଖାଇବାକୁ ନଥିଲା। ସେ ବଡ଼ ଭାଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା, ମାତ୍ର ବଡ଼ ଭାଇ ତାକୁ କିଛି ସାହାଯ୍ୟ କଲା ନାହିଁ। ମନ ଦୁଃଖରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲା। ସେ ବୃଦ୍ଧ ବ୍ୟକ୍ତି ତାକୁ କହିଲେ, ଏଇ କାଠ ବିଡ଼ାଟି ମୋ ଘରକୁ ନେଇ ଚାଲେ। ସାନ ଭାଇ ଦୟାଳୁ ଥିଲା। ସେ କାଠ ବିଡ଼ାଟି ବୃଦ୍ଧ ବ୍ୟକ୍ତିଙ୍କ ଘରକୁ ନେଇଗଲା। ସାନ ଭାଇର ଦୁଃଖ ଦେଖି ବୃଦ୍ଧ ବ୍ୟକ୍ତି ତାକୁ ଗୋଟିଏ ମାଲପୁଆ ଦେଇ କହିଲେ, ଏଇ ପାଖରେ ଥିବା ଜଙ୍ଗଲକୁ ଯିବୁ। ସେଠାରେ 3ଟି ଗଛ ଏକାଠି ଲାଗି ଲାଗି ଅଛି। ସେଇ ଗଛ ନିକଟକୁ ଯାଇ ନିରେଖି ଦେଖିଲେ ଗୋଟିଏ ଗୁମ୍ଫା ଦେଖାଯିବ। ତୁ ସେଇ ଗୁମ୍ଫା ଭିତରକୁ ଯିବୁ। ସେଠାରେ 3 ଜଣ ବାମନ ରହନ୍ତି। ତୁ ତାଙ୍କୁ ଏହି ମାଲପୁଆଟି ଦେଇ ଦେଖେଇବୁ। ସେମାନଙ୍କର ମାଲପୁଆ ଭାରି ପସନ୍ଦ। ସେମାନେ ଗୋଟିଏ ମୂଲ୍ୟରେ ଏହାକୁ ଛାଡ଼ିବେ ନାହିଁ ଏବଂ ଏହା ବଦଳରେ ତୋତେ ବହୁତ ଧନ ସମ୍ପତ୍ତି ଦେବେ। କିନ୍ତୁ ତୁ ତାଙ୍କୁ ଧନ ସମ୍ପତ୍ତି କିଛି ମାଗିବୁ ନାହିଁ। ତୁ ଖାଲି ତାଙ୍କ ପଥର ଚକିଟିକୁ ମାଗିବୁ। ସେ ସେଇ ଗୁମ୍ଫାକୁ ଗଲା ଓ ବାମନମାନଙ୍କୁ ମାଲପୁଆ ଦେଖେଇଲା। ବାମନମାନେ କହିଲେ, ଆମକୁ ଏହି ମାଲପୁଆଟି ଦିଅ। ତୁମେ ଏହା ବଦଳରେ ଯେତେ ଧନ ସମ୍ପତ୍ତି ମାଗିବ ଆମେ ଦେବୁ। କିନ୍ତୁ ସେ କହିଲା, ମୋର କିଛି ଦରକାର ନାହିଁ। ମୋତେ ଖାଲି ତୁମ ପଥର ଚକିଟିକୁ ଦିଅ। ବାମନମାନେ ତା କଥା ଅନୁସାରେ ପଥର ଚକିଟିକି ଦେଇଦେଲେ। ଗୋଟିଏ ବାମନ କହିଲା, ଏହା କୌଣସି ସାଧାରଣ ଚକି ନୁହେଁ। ଏହି ଚକିକୁ ବୁଲାଇ ତୁମେ ଯାହା ମାଗିବ ତାହା କ୍ଷଣକ ଭିତରେ ବାହାରିଯିବ। ମାତ୍ର ଦରକାରୀ ଜିନିଷ ପାଇବା ପରେ ଚକି ଉପରେ ଏକ ନାଲି କପଡ଼ା ପକାଇଦେବ। ଫଳରେ ତାହା ବନ୍ଦ ହୋଇଯିବ। ଏହାପରେ ସାନ ଭାଇ ଗୁମ୍ଫାରୁ ବାହାରି ତା ଘରକୁ ଗଲା ଏବଂ ସ୍ତ୍ରୀକୁ ତଳେ ଏକ କପଡ଼ା ବିଛାଇବା ପାଇଁ କହିଲା। ସେ କପଡ଼ା ଉପରେ ଚକିଟି ଥୋଇ ବୁଲାଇ କହିଲା, ଚକି ଚକି ଚାଉଳ ବାହାର କର। ତା କଥା ଅନୁସାରେ ଚାଉଳ ବାହାରିବାକୁ ଲାଗିଲା। କିଛି ଚାଉଳ ଜମା ହେବା ପରେ ଗୋଟେ ନାଲି କପଡ଼ା ଚକି ଉପରେ ପକାଇବାରୁ ଚାଉଳ ବାହାରିବା ବନ୍ଦ ହୋଇଗଲା। ପୁଣି ଚକି ବୁଲାଇ କହିଲା, ଚକି ଚକି ଡାଲି ବାହାର କର ଏବଂ ଡାଲି ବାହାରିଲା। ସ୍ତ୍ରୀ ଭାତ ଓ ଡାଲି ରୋଷେଇ କରି ଆନନ୍ଦରେ ପରିବାରକୁ ଖୁଆଇଲା ଏବଂ ଅବଶିଷ୍ଟ ଡାଲି ଓ ଚାଉଳ ନେଇ ବଜାରରେ ବିକ୍ରି କଲା। ଏହିପରି ସବୁଦିନ ଡାଲି, ଚାଉଳ, ଘିଅ, ଦହି, ତେଲ ଇତ୍ୟାଦି ବାହାର କରି ବଜାରକୁ ନେଇ ବିକିଲା। କିଛି ଦିନ ପରେ ସାନ ଭାଇ ବଡ଼ ଭାଇ ଠାରୁ ଆହୁରି ଧନୀ ହୋଇଗଲା। ଏହା ଦେଖି ବଡ଼ ଭାଇ ଅସହିଷ୍ଣୁ ହୋଇ ଉଠିଲା। ସାନ ଭାଇ ଚକିରୁ ଜିନିଷ ବାହାର କରୁଥିବା ଜାଣିପାରି ଦିନେ ଚକିଟି ଚୋରି କରି ନେଇ ଆସିଲା। ଗୋଟିଏ ଅଜଣା ଦ୍ୱୀପରେ ଅଲଗା ରହିବ ଭାବି ପରିବାରକୁ ନେଇ ସମୁଦ୍ର କୂଳରେ ଗୋଟିଏ ଛୋଟ ଡଙ୍ଗା କିଣିଲା। ସ୍ତ୍ରୀ ଓ ଝିଅ ସହିତ ଡଙ୍ଗାରେ ଚଢ଼ି ଡଙ୍ଗା ଚଲାଇଲା। ସମୁଦ୍ର ମଝିରେ ସ୍ତ୍ରୀ ପଚାରିଲା, ଆମେ ସେ ଦ୍ୱୀପରେ ଏକାକୀ ରହିବା କିପରି? ଖାଇବା କ'ଣ? ଉଦାହରଣ ଦେବାକୁ ଯାଇ ବଡ଼ ଭାଇ ଚକିଟିକୁ ବୁଲାଇ କହିଲା, ଚକି ଚକି ଲୁଣ ବାହାର କର। ଲୁଣ ବାହାରିବାକୁ ଲାଗିଲା। ସେ ଚକିକୁ ବନ୍ଦ କରିବାର ଉପାୟ ଜାଣିନଥିଲା। ଡଙ୍ଗାଟି ଲୁଣରେ ପୂର୍ଣ୍ଣ ହୋଇ ବୁଡ଼ିଗଲା। ସେମାନେ ସମସ୍ତେ ମୃତ୍ୟୁବରଣ କଲେ। କୁହାଯାଏ, ଏବେ ବି ଚକିଟି ସମୁଦ୍ରରେ ବୁଲୁଛି ଓ ସମୁଦ୍ର ପାଣିକି ଲୁଣି କରୁଛି। ସେହିଦିନ ଠାରୁ ସମୁଦ୍ର ପାଣି ଲୁଣିଆ ହୋଇ ରହିଛି।